ବ୍ରହ୍ମପୁର ଖେଳ ପଡ଼ିଆରେ କଠିନ ଶାରୀରିକ ଅଭ୍ୟାସ କରୁଛନ୍ତି ବାଂଲାଦେଶୀ ମହିଳା କ୍ରିକେଟର ସାଜିଦା ଅଖତାର ମେଘଲା। ୟୁଟ୍ୟୁବରୁ ବ୍ରହ୍ମପୁର ଫିଜିକାଲ ଏକାଡେମୀର ଏକ ଭିଡିଓ ଦେଖିବା ପରେ ଟାଣି ହୋଇ ଆସିଛନ୍ତି ଓଡ଼ିଶା। ଏଠାରେ ସେ ସୀମାଞ୍ଚଳ ବାରିକ ଓ ଭାସ୍କର ରେଡ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନେଉଛନ୍ତି ତାଲିମ। ଦୌଡ଼, ବ୍ୟାୟାମ ଓ ଅନ୍ୟାନ୍ୟ ୱାର୍କଆଉଟ୍ ପାଇଁ ଦେଖାଉଛନ୍ତି ଉତ୍ସାହ। ଜଣେ ଆନ୍ତର୍ଜାତୀୟ ମହିଳା ସ୍ପିନ୍ ବୋଲରଙ୍କୁ ନିଜ ପାଖରେ ପାଇ ପ୍ରଶିକ୍ଷାର୍ଥୀମାନେ ଖୁସି ହେଉଥିବା ବେଳେ ସାଜିଦା ସେମାନଙ୍କ ସହ କରୁଛନ୍ତି ବନ୍ଧୁତ୍ୱପୂର୍ଣ୍ଣ ଆଳାପ। ସାଜିଦା କହନ୍ତି, ଆଗକୁ ମୋତେ ଖେଳିବାର ଅଛି ଏସୀୟ କପ୍, ତା ପୂର୍ବରୁ ମୁଁ ମୋର ଓଜନ 6-7 କେଜି କମାଇବାକୁ ଚାହୁଁଛି। ଏହା ମୋର ବ୍ୟକ୍ତିଗତ ପସନ୍ଦ। ଏବେ ମୋର ଓଜନ 64 କେଜି ଅଛି। 20 ଦିନ ପାଇଁ ସମୟ ବାହାର କରି ଏଠାକୁ ଆସିଛି। ତାଲିମଦାତା ସୀମାଞ୍ଚଳ ବାରିକ ଓ ଭାସ୍କର ରେଡ୍ଡି କହିଛନ୍ତି, ଆମ ଭିଡ଼ିଓ ଦେଖି ଦେଶ ବାହାରୁ ଆସିଛନ୍ତି। ଏହା ଆମ ପାଇଁ ଗର୍ବର କଥା। ଆଶା ଏଇ କେ ଫିଟନେସ୍ ଥର ଉପର ହୋଇଯାଏ, ୱେଟ ଥର ଗେନ୍ ହୋ ଗଏ ଲକଡାଉନ କେ ଅନ୍ଦର, ସୋ ସେ ଲସ୍ କରନା ହେ ଆର୍ଲି ତ ଇସଲେ ସର କେ ଉପର ଆନା ହେ। ବହୁତ ମୁଶକିଲ ହେ ଟ୍ରେନିଂ, ବଟ ସର ବହୁତ ଜ୍ୟାଦା ଇନସ୍ପାୟର କରତି ହେ, ଜିସସେ ଥୋଡ଼ା ଆସାନ ଲଗତା ହେ। ଡେଫିନେଟଲି ଆଇ ଆମ କ୍ରିକେଟ ପ୍ଲେୟର, ସୋ ମେ ନ୍ୟାସନାଲ ଲେଭେଲ ପେ ପ୍ଲେ କର ରହି ହୁଁ, ତ ମେରା ଫିଟନେସ୍ ତ ହେ ନା, ତ ମେ ଚାହତି ହୁଁ କେ ମେରା ଫିଟନେସ୍ ମେ ଥୋଡ଼ା ଔର ଉପର ଦେଖନା ଚାହିଏ। ମେରା ପର୍ସନାଲ ଚଏସ୍ ହେ। ମେରେ ଲିଏ ଗର୍ବ କି ବାତ ହେ, ହମାରା ଭିଡ଼ିଓ ଦେଖ କେ ଇନସ୍ପାୟର ହୋ କେ ଆଇ ହେ। और बड़ी रिस्क की बात है, एक लड़की एक देश से दूसरे देश में वीज़ा लेके आना है, और मैं उनका कल वर्कआउट करा के देखा, मैं बहुत विल पावर हाई है। पूरा डिफेंस का सपना जिसको भी है, देश की सेवा करने की इच्छा है, दिल खोल के आ जाइए। अगर आप ओवरवेट है, बिंदास आ जाइए, बिना डाइटिंग के आपको पूरा देश के कहीं भी हो आप इधर आएंगे, मैं फिट करा के छोड़ूंगा, ये हमारा लक्ष्य है सर। ये बांग्लादेशी क्रिकेटर, इंटरनेशनल क्रिकेटर जो कि ऑलरेडी 10-12 गेम खेल चुके हैं, 2020 वनडे मैच, इवन अभी रिसेंटली वर्ल्ड कप खेला था हमारे इंडिया के साथ। यूट्यूब में वीडियो देखा सीमांचल सर का, वीडियो देखे वो मोटिव होकर हमारे से कॉन्टैक्ट करके यहाँ पर आई कि मुझे वेट लॉस करना है और मुझे पूरा एजिलिटी जितना भी स्पोर्ट्स में एक्टिविटी होता है उसको करना है। उसको हमने वेट को कम करके उसको प्रॉपर फिट करके उसको बांग्लादेश में भेजना, ये हमारा मोटो है। पड़िया चली दौड़ व्यायाम और अन्यान्य शारीरिक अभ्यास, ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ସମବେତ ହୋଇଛନ୍ତି 500 ଅଧିକ ଯୁବା। କିଏ ଆସିଛନ୍ତି ଆନ୍ଧ୍ରରୁ ତ କିଏ ଆସିଛନ୍ତି ଗୁଜୁରାଟରୁ, ଅଧିକ ଅଛନ୍ତି ଓଡ଼ିଶାର ପ୍ରଶିକ୍ଷାର୍ଥୀ। କଠିନରୁ କଠିନ ପ୍ରଶିକ୍ଷଣ ଜରିଆରେ ଶାରୀରିକ ସାମର୍ଥ୍ୟ ବୃଦ୍ଧିକୁ ଦିଆଯାଉଛି ପ୍ରାଥମିକତା। ବିଗତ 1.5 ବର୍ଷ ଧରି ବ୍ରହ୍ମପୁର ଫିଜିକାଲ ଏକାଡେମୀ ପକ୍ଷରୁ ସ୍ଥାନୀୟ ଏମ୍କେସିଜି ମେଡିକାଲ କଲେଜ ଖେଳ ପଡ଼ିଆରେ ଏଭଳି ଶାରୀରିକ ପ୍ରଶିକ୍ଷଣ ସାରା ଦେଶରେ ଲୋକପ୍ରିୟ ହେବାରେ ଲାଗିଛି। ଉଭୟ ଯୁବକ ଓ ଯୁବତୀଙ୍କୁ ଏଠାରେ ବିନା ମୂଲ୍ୟରେ ଦିଆଯାଉଛି ପ୍ରଶିକ୍ଷଣ। ଗୁଜରାଟ ଓ ଆନ୍ଧ୍ରପ୍ରଦେଶରୁ ଆସିଥିବା 2 ଜଣ ପ୍ରଶିକ୍ଷାର୍ଥୀ କହିଛନ୍ତି, ଏଠାରେ ଓଜନ କମାଇବା ପାଇଁ ଓ ସେନାରେ ଭର୍ତ୍ତି ହେବାର ଆଶା ନେଇ ଆମେ ଏଠାକୁ ଆସିଛୁ। ଏଠାରେ ମିଳୁଛି ବହୁତ ବଢ଼ିଆ ତାଲିମ। ବେରମ୍ପୁର ଫିଜିକାଲ ଆକାଡେମୀ ମେ ଏକ୍ସଲେଣ୍ଟ ତରିକେ ସେ ଆମର ଟ୍ରେନିଂ ହୋ ରହା ହେ, ଚାହେ ୱେଟ ଲସ୍ କେ ଲିଏ ହୋ, ଚାହେ ଆର୍ମି ଡିଫେନ୍ସ ୱାଲେ କେ ହୋ, ୟା ପେ ବହୁତ ବଢ଼ିଆ ଏକ୍ସରସାଇଜ ହୋ ରହା ହେ। हमारे गुरु जी श्री सीमांचल बारिक सर और भास्कर सर हमेशा के लिए हमारे तैयारी कर रहे हैं। मेरा नाम जय त्रिवेदी है, मैं गुजरात से आया हूँ। यहाँ पे 2 महीने हो चुके और यहाँ पे वर्कआउट सर काफ़ी अच्छा करवाते हैं, और अभी आर्मी की तैयारी कर रहा हूँ मैं। 2 महीने से आऊँ, यहाँ पे काफ़ी अच्छा वर्कआउट हो रहा है, मेरा टाइमिंग भी अच्छा आ रहा है। अब तो ब्रह्मपुर फिजिकल एकेडमी मागणारे प्रशिक्षण दे देश को देखी अनेक सैनिक, एवं विदेशी को सिखाऊ फिजिकल फिटनेस मंत्र। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।